ଗୋଟିଏ କୂଅରେ ଗଙ୍ଗଦତ୍ତ ନାମରେ ଗୋଟିଏ ବେଙ୍ଗ ବାସ କରୁଥିଲା। ଇନ୍ ଏ ୱେଲ୍ ଦେୟାର ଲିଭ୍ଡ ଏ ଫ୍ରଗ୍ ନେମ୍ଡ ଗଙ୍ଗଦତ୍ତ। ଥରେ ସେ ଅନ୍ୟ ବେଙ୍ଗମାନଙ୍କ ଦ୍ୱାରା ଅପମାନିତ ହୋଇ ବାହାରକୁ ଚାଲିଗଲା। ୱାନ୍ସ ବିଙ୍ଗ ଇନସଲ୍ଟେଡ୍ ବାୟ ଅଦର ଫ୍ରଗ୍ସ ହି ଲେଫ୍ଟ ଦ ୱେଲ୍। ବାଟରେ ଗୋଟିଏ ସାପକୁ ଦେଖି କହିଲା, ବନ୍ଧୁ ମୋ ସହିତ ଆସ। ଅନ୍ ଦ ୱେ ସିଇଙ୍ଗ ଏ ସ୍ନେକ୍ ହି ସେଡ୍, ଫ୍ରେଣ୍ଡ କମ୍ ୱିଥ୍ ମି। ସେଠାରେ ରହି ତୁମେ ମୋର ଶତ୍ରୁମାନଙ୍କୁ ଖାଇବ। ଷ୍ଟେଇଙ୍ଗ ଦେୟାର ୟୁ କ୍ୟାନ୍ ଇଟ୍ ମାଇ ଏନେମିଜ୍। ବେଙ୍ଗର ନିମନ୍ତ୍ରଣ ଗ୍ରହଣ କରି ସାପ କୂଅରେ ପ୍ରବେଶ କଲା। ଆକ୍ସେପ୍ଟିଂ ଦ ଫ୍ରଗ୍ସ ଇନଭିଟେସନ୍ ଦ ସ୍ନେକ୍ ଏଣ୍ଟର୍ଡ ଦ ୱେଲ୍। ସେଠାରେ ସୁଖରେ ବାସ କରି ଅନ୍ୟ ବେଙ୍ଗମାନଙ୍କୁ ଖାଇଗଲା। ଲିଭିଂ ଦେୟାର ହ୍ୟାପିଲି ଦ ସ୍ନେକ୍ ଏଟ୍ ଦ ଅଦର ଫ୍ରଗ୍ସ। ଶେଷରେ ଆଉ କିଛି ଖାଇବାକୁ ନ ପାଇ ଗଙ୍ଗଦତ୍ତର ବଡ଼ ପୁଅକୁ ଖାଇଲା। ଫାଇନାଲି ହ୍ୟାଭିଂ ନଥିଂ ଏଲ୍ସ ଟୁ ଇଟ୍ ଦ ସ୍ନେକ୍ ଏଟ୍ ଗଙ୍ଗଦତ୍ତଜ ଏଲ୍ଡେଷ୍ଟ ସନ୍। ଏହା ଦେଖି ଗଙ୍ଗଦତ୍ତ ଦୁଃଖରେ କହିଲା, ସର୍ପ ସହିତ ଏକତ୍ର ବାସ କରିବା ଉଚିତ ନୁହେଁ। ସିଇଙ୍ଗ ଦିସ୍ ଗଙ୍ଗଦତ୍ତ sorrowfully said, it is not right to live together with a snake.